ହେଉଛି ଆଦିଶକ୍ତି ମା ବିରଜାଙ୍କ ରଥଯାତ୍ରା। ଶେଷ ପର୍ଯ୍ୟାୟରେ ମାଙ୍କ ରଥ ନିର୍ମାଣ କାର୍ଯ୍ୟ। ନଅ ଦିନ ଧରି ରଥରେ ମନ୍ଦିର ପରିକ୍ରମା କରିବେ ମା ବିରଜା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥଯାତ୍ରା ବିଶ୍ୱରେ ଅନନ୍ୟ ଓ ନିଆରା। ଦେବୀପୀଠ ମାନଙ୍କ ମଧ୍ୟରେ କେବଳ ମା ବିରଜାଙ୍କର ପୀଠରେ ହିଁ ବର୍ଷକୁ ଥରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଦୁର୍ଗାପୂଜା ସମୟରେ ନଅ ଦିନ ଧରି ମା ରଥରେ ଚଢ଼ି ମନ୍ଦିର ପରିକ୍ରମା କରିଥାନ୍ତି। ଦଶହରା ଦିନ ଲାଖବିନ୍ଧା ପଡ଼ିଆକୁ ଯାଇ ମା ମହିଷାସୁରକୁ ବଦ୍ଧ କରିଥାନ୍ତି। କାହିଁ କେଉଁ କାଳରୁ ମାଙ୍କ ପୀଠରେ ଏହି ପରମ୍ପରା ପ୍ରଚଳନ ହୋଇଆସୁଛି। ଆସନ୍ତା 26 ତାରିଖରୁ ମାଙ୍କ ରଥଯାତ୍ରା ଆରମ୍ଭ ହେବାକୁ ଥିବାବେଳେ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାରିଗରମାନେ ଦିନରାତି ଏକ କରି ମାଙ୍କ ରଥ ନିର୍ମାଣ କାର୍ଯ୍ୟକୁ ପୂର୍ଣ୍ଣ ରୂପ ଦେବା ପ୍ରୟାସରେ ଲାଗି ପଡ଼ିଛନ୍ତି। ଆସୁରୀ ପ୍ରବୃତ୍ତିକୁ ନିଶ୍ଚିହ୍ନ କରି ମହିଷାମର୍ଦିନୀ ଦେବୀ ବିରଜା ମହିଷମାନେ ଅଜ୍ଞାନକୁ ନାଶ କରି ସେ ଜ୍ଞାନମୟୀ ଭାବରେ ଜ୍ଞାନର ବିଚ୍ଛୁରଣ କରି ସମାଜକୁ ସୁସ୍ଥିର କରିବା ସହିତ ଇଏ ଜନତା ଜନାର୍ଦ୍ଦନ ନିଜ ଭକ୍ତ ସମାଜକୁ ସେ ଏ ଆତଙ୍କରୁ ରକ୍ଷା କରନ୍ତି। ତେଣୁ ଇଏ ଏକ ସାମ୍ବତ୍ସରିକ ମାଙ୍କର ଜୈତ୍ର ଯାତ୍ରା ବୋଲି ମୁଁ ମନେ କରେ। ରଥର ଲମ୍ବ ହେଲା 14 ହାତ 4 ଆଙ୍ଗୁଳ, ଓଷାର ହେଲା 11 ହାତ 9 ଆଙ୍ଗୁଳ, ଉଚ୍ଚତା ହେଲା 36 ହାତ 16 ଆଙ୍ଗୁଳ, କାଠ ସଂଖ୍ୟା ହେଉଛି 898। ନା ନା, ଆମର ମାଆଙ୍କ କତିରେ ଆଉ ଖୁସି ନାହିଁ, ଆଉ ଆମ ଦୁଃଖ ଆସିବ କେଉଁଠୁ। ଦୁର୍ଗାଷ୍ଟମୀ ସମୟରେ ମା ବିରଜାଙ୍କ ରଥଯାତ୍ରା ସାରା ବିଶ୍ୱରେ ଅନନ୍ୟ ଓ ନିଆରା ହୋଇଥିବା ବେଳେ ମାଙ୍କ ନବଦିନାତ୍ମକ ପୂଜା ସମୟରେ ମା ବିରଜାଙ୍କ ରଥଯାତ୍ରା ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଆସନ୍ତା 26 ତାରିଖ ପ୍ରତିପଦାଠାରୁ ମା ବିରଜାଙ୍କ ରଥଯାତ୍ରା ଆରମ୍ଭ ହେବାକୁ ଥିବାବେଳେ ଚଳିତ ଥର 9 ଦିନ ଧରି ରଥଯାତ୍ରା ଅନୁଷ୍ଠିତ ହେବାକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ମନ୍ଦିର ସଭାପତି। ମା ବିରଜାଙ୍କ ସୁସଜ୍ଜିତ ବିମାନରେ ଯେଉଁଟାକି ସେବାୟତ ମାନେ କାନ୍ଧେଇକି ମନ୍ଦିର ରଥ ଚାରିକଡ଼ ପରିକ୍ରମା କଲା ପରେ ମା ବିରଜାଙ୍କ ପ୍ରତିମୂର୍ତ୍ତିକି ରଥରେ ସ୍ଥାପନ କରାଯିବ। ତ ଦୀର୍ଘ 9 ଦିନ ଧରି ସେ ରଥଯାତ୍ରା ଆୟୋଜନ କରାଯିବ, କାରଣ ପ୍ରତିବର୍ଷ 9 ଦିନ ବି ପଡ଼େ ନାହିଁ। ଭିନ୍ନ ଭିନ୍ନ ସମୟରେ ତିଥିଖିଆ ଯୋଗୁଁ 8 ଦିନ ପାଳନ କରାଯାଏ, କିନ୍ତୁ ଆମର ସୌଭାଗ୍ୟ ଭକ୍ତମାନଙ୍କର ସୌଭାଗ୍ୟ ଚଳିତ ବର୍ଷ 9 ଦିନ ରଥଯାତ୍ରା ପାଳନ କରାଯାଉଛି। 9 ଦିନ ପରେ ନବମୀ ରାତିରେ, ଯେଉଁଟା ମହାନବମୀ, ନବମୀ ରାତିରେ ମା ବିରଜାଙ୍କ ବିଜୟ ପ୍ରତିମାକୁ ଆମେ ନବୁ ଲାଖବିନ୍ଧା ପଡ଼ିଆ, ଯେଉଁଟାକି ଦିଗ୍ବିଜୟ ଯାତ୍ରା ବୋଲି ଆମେ କହିଥାଉ। ସେଠାରେ ବିଭିନ୍ନ ପୂଜା ପଦ୍ଧତି କାର୍ଯ୍ୟକ୍ରମ ସରିଲା ପରେ ମାଙ୍କ ବିଜୟ ପ୍ରତିମା ପୁଣି ମନ୍ଦିର ପ୍ରତ୍ୟାବର୍ତ୍ତନ କରାଯିବ। ଦିନ 4 ବେଳେ ଟଣାଯିବ ଏବଂ ତା ପାଇଁ ଯେଉଁ ଏଇ ରଥ କାର୍ଯ୍ୟକ୍ରମ ଏବଂ ମାଙ୍କର ଯେଉଁ ଦୁର୍ଗା ପୂଜାକୁ ଶାନ୍ତି ଏବଂ ସୁରୁଖୁରୁରେ ସମାପନ କରିବା ପାଇଁ ଆମେ ବିଭିନ୍ନ ସେବାୟତ ବର୍ଗଙ୍କ ସହିତ ଆଲୋଚନା କରିଛୁ, ତାଙ୍କର ମତାମତ ନେଇଛୁ ଏବଂ ଯେଉଁ ରଥ ଟଣା କାର୍ଯ୍ୟକ୍ରମ ଏବଂ ମାଙ୍କର ଦୁର୍ଗା ପୂଜାର ଯେଉଁ ଷୋଡ଼ଶ ପୂଜା ହେବ ତା ପାଇଁ ଆମେ ପୋଲିସ ପ୍ରଶାସନ ସହିତ ବି କଥା ହେଇଛୁ ଏବଂ ରଥ ଟଣାର ସବୁଦିନ ଆମେ ପୋଲିସ ମୁତୟନ କରାଯିବ, ତତ୍ସହିତ ଆମେ ପ୍ରତ୍ୟେକ ଦିନ ପାଇଁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ବି ଡିପ୍ଲୋ କରାଯିବ। ଅନ୍ୟପଟେ ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରା ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯାଜପୁର କ୍ୟାମେରା ପର୍ସନ ଶକ୍ତି ସ୍ୱରୂପଙ୍କ ସହ ପରମେଶ୍ୱର ବେରିଆଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।